ଜୟ ଜଗନ୍ନାଥ। ବହୁତ ଲୋକଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ମୁଁ ଆଗରୁ PM କିଷାନ ଟଙ୍କା ପାଉଥିଲି ବା CM କିଷାନ ଟଙ୍କା ପାଉଥିଲି, କିନ୍ତୁ ବର୍ତ୍ତମାନ ଦୁଇଟି ଯାକ ସ୍କିମ୍ରୁ ବାଦ୍ ପଡ଼ିଯାଇଛି। କ'ଣ ପାଇଁ ମିଳୁନି? ଦେଖନ୍ତୁ, ଆପଣମାନେ ଯଦି CM କିଷାନ ଟଙ୍କା ଓ PM କିଷାନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସରକାର କିଛି ଚେଞ୍ଜ କରିଛନ୍ତି, ଯାହାଫଳରେ କି ଯିଏ ପ୍ରକୃତରେ ଚାଷୀ ସେଇମାନଙ୍କୁ ହିଁ ଏହି ସ୍କିମ୍ର ଲାଭ ଦିଆଯିବ। ଦେଖନ୍ତୁ, ସେଥିପାଇଁ ସରକାର କିଛି କ୍ରାଇଟେରିଆ ରଖିଛନ୍ତି। ଆପଣମାନେ ଯଦି ସେଇ ସବୁ କାମକୁ କରିବେ, ତାହେଲେ ଯାଇକି ଆପଣ PM କିଷାନ ହେଉ ବା CM କିଷାନ ହେଉ ଏହି ଦୁଇଟି ଟଙ୍କା ପାଇପାରିବେ। କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କ ପାଖରେ ପ୍ରଥମେ ତ ଆପଣଙ୍କ ନାଁରେ ଗୋଟିଏ ଜମି ପଟା ଥିବା ନିହାତି ଆବଶ୍ୟକ। ଜମି ପଟା ଥିଲେ ଆପଣ ସେ ଜମି ପଟାକୁ ଧରିକି ଏଗ୍ରିକଲଚର ଅଫିସକୁ ଯାଆନ୍ତୁ। ସେଠାରେ କୁହନ୍ତୁ କି ମୋର ଏଗ୍ରିଷ୍ଟେକ୍ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆପଣ ଯଦି ଏଗ୍ରିଷ୍ଟେକ୍ ରେଜିଷ୍ଟ୍ରେସନ୍ କରିବେ, ତାହେଲେ ଯାଇକି ଆପଣ PM କିଷାନ CM କିଷାନ ଯୋଜନାର ଟଙ୍କା ପାଇପାରିବେ।